आसंताकाली 22 तारीख भद्रक रे खोलुछि नूतन इलेक्ट्रॉनिक्स बाइक शोरूम सुनीता ऑटोमोबाइल। आसंताकाली खोलिबाकु जाउछि सुनीता ऑटोमोबाइल। पेट्रोल रो चाहिदा दिनकु दिन वृद्धि पाउछि। साधारण लोकटे पेट्रोल पाई विभिन्न असुविधार सम्मुखीन होउछन्ती। एथिपाई भद्रक स्थित तहसील रोड जिलापालक कार्यालय पाखर एही सुनीता ऑटोमोबाइल खोलिला। काली पाई आगुआ बुकिंग चालुछि। आपण माने आउ विलंब न करी शीघ्र बुकिंग करंतु। जोगाजोग नंबर 9090467696। सुनीता फर्नीचर ओनर कहुचे। आमर एबे सुनीता ऑटोमोबाइल्स की आमे कन्वर्ट हेलु आसिलु। एटा नुआ फर्स्ट टाइम आमे करुछु। जेहेतु एटा इलेक्ट्रिक बाइक लोकंकर एखनी डिमांड रहिछि। फ्यूएल रो प्राइस जो हर बढ़ी लोक सबु गरीब लोक एफोर्ड करि परिबेनि बा समस्त लोक जे डेली यूज करछंती सेमाने ए फ्यूएल कंजप्शन एते करि परिबे नाही। सेने इलेक्ट्रिक व्हीकल टा बहुत सुविधा एवं गवर्नमेंट मध्य प्रोत्साहन दउची, सब्सिडी भी आधरे दउची एवं आधरे कोनोसी कंप्लेन नाही एवं कंपनी रो सर्विस मध्य बहुत सुंदर अछि। जेके लोक माने समस्त एफोर्ड करि परिबे। यार प्राइस मध्य बहुत कम अछि एवं फाइनेंस भी सब प्रकार फाइनेंस हे पाउछि। एठी ସେଥିପାଇଁ ମୁଁ ଭାବୁଛି ଇଲେକ୍ଟ୍ରିକ୍ ଭେହିକଲ୍ଟା ସମସ୍ତଙ୍କ ପାଇଁ ସୁହାଇବ, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏବଂ ସମସ୍ତଙ୍କ ପାଇଁ ଏଇଟା ସୁହାଇବ। ଏବଂ ଆମର ଡିମାଣ୍ଡ ମଧ୍ୟ ବହୁତ ଭଲ ଅଛି। ଓପନିଂ ହେଇନାହିଁ କିନ୍ତୁ ୟା ପୂର୍ବରୁ ବୁକିଂ ମଧ୍ୟ ଭଲ ପରିମାଣରେ ଚାଲିଛି। ମୁଁ ଆସ୍କେଟ୍ ନେବ କ'ଣ କହିବେ ଆପଣ ଯେଉଁ ସବୁ ଲୋକଙ୍କ ପାଇଁ କହୁଥିଲେ ସେ ବିଷୟରେ ଲୋକମାନଙ୍କୁ କ'ଣ କହିବେ? ଯାଉ ଲୋକମାନଙ୍କୁ କହିବେ ନିଶ୍ଚୟ ଆପଣ ଆସନ୍ତୁ, ଏ ଗାଡ଼ିକି ଆପଣ ଦେଖନ୍ତୁ ଏବଂ ଏହାର କ୍ୱାଲିଟି ଦେଖନ୍ତୁ ଏବଂ ଇଏ ବହୁତ ଭଲ ପଡ଼ିବ। ଆପଣମାନଙ୍କ ପାଇଁ ସୁହାଇବ, ପ୍ରାଇସିଂ ମଧ୍ୟ ବହୁତ କମ୍ ଅଛି। ନିଶ୍ଚୟ ଆପଣ ଭଲ ପଡ଼ିବ, ଆକୁ ୟୁଜ୍ କରନ୍ତୁ, ଆପଣ ବେନିଫିଟେଡ୍ ପାଇବେ। ମୋ ନାଁ ରତିକାନ୍ତ ପଣ୍ଡା, ମୁଁ ସୁନିତା ଅଟୋମୋବାଇଲ୍ସରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବେ ନିୟୋଜିତ ଅଛି। ଦେଖନ୍ତୁ, ଆଜିକାଲି ତ ଆପଣ ଜାଣିଥିବେ ପେଟ୍ରୋଲ ରେଟ୍ ବହୁତ ଅଧିକା ପଡ଼ିଯାଉଛି, ଦିନକୁ ଦିନ ବଢ଼ି ଚାଲିଛି, ବରଂ କମୁନାହିଁ ବଢ଼ି ଚାଲିଛି। ଆଉ ଆଜିକାଲି ଗୋଟେ ସାଧାରଣତଃ ଲୋକ ଯେଉଁମାନେ କି ପେଟ୍ରୋଲ ପକାଇକି ଗାଡ଼ି ଚଲାଇବେ ସେଇଟା ସମସ୍ତଙ୍କ ପାଇଁ ସ୍ୱପ୍ନ ହୋଇଯାଉଛି। ସେଥିପାଇଁ ଆମେ ଭଦ୍ରକ ସହରରେ ପ୍ରଥମ ଥର ପାଇଁ କାଇନେଟିକ୍ର ଶୋରୁମ୍ର ଉଦ୍ଘାଟନ ଆମେ କରୁଛୁ, ଯେଉଁଟାକି ଯାହାର ମାଇଲେଜ୍ ଥରେ ଯଦି ଆପଣ ଚାର୍ଜ କରୁଛନ୍ତି 100 କିଲୋମିଟରରୁ ଆରମ୍ଭ କରିକି 140 କିଲୋମିଟର ଆପଣ ଯାଉଛନ୍ତି। ଆଉ ଗୋଟେ ଆପଣଙ୍କର ବ୍ୟାଟେରୀ ରହୁଛି, ଏହାର ସିଙ୍ଗିଲ୍ ବ୍ୟାଟେରୀ ବି ରହୁଛି, ଡବଲ୍ ବ୍ୟାଟେରୀ ବି ରହୁଛି। ସିଙ୍ଗିଲ୍ ବ୍ୟାଟେରୀ ଯଦି ସିଙ୍ଗିଲ୍ ବ୍ୟାଟେରୀର ତା'ର ମାଇଲେଜ୍ ହେଉଛି ଆପଣଙ୍କର 70-100 କିଲୋମିଟର ଭିତରେ ଯିବ। ଡବଲ୍ ବ୍ୟାଟେରୀ ଯେଉଁଟା ଆପଣଙ୍କର ରହୁଛି 120-140 କିଲୋମିଟର ଯାଉ ରେଞ୍ଜ ପର୍ଯ୍ୟନ୍ତ ଯିବ। ଆଉ ଏହାର ଲିଥିୟମ୍ ବ୍ୟାଟେରୀ ରହୁଛି, ନା ବ୍ୟାଟେରୀ କିଛି ବ୍ରଷ୍ଟ ହେବାର ଚାନ୍ସ ଅଛି କି ନା ବ୍ୟାଟେରୀ ଜଳିଯିବ କି କ'ଣ ସେଭଳିଆ କିଛି ବି ପ୍ରୋବ୍ଲେମ୍ ନାହିଁ ଆମ ଗାଡ଼ିର। ତା'ପରେ ଆମ ଗାଡ଼ିର ବଡ଼ି ବି ବହୁତ ଷ୍ଟ୍ରଙ୍ଗ୍ ବି ରହିଛି, ଆଉ ଆପଣଙ୍କ ପ୍ରାଇସ୍ ବି ବହୁତ ଶସ୍ତା ବି ଅଛି, ବହୁତ କମ୍ ପ୍ରାଇସ୍ରେ ବି ଗାଡ଼ି ମିଳୁଛି, ଯେଉଁଟାକି ସାଧାରଣତଃ ଲୋକ ଜଣେ ଗାଡ଼ି ବି ନେଇପାରିବ। ଆମର EMI ଫେସିଲିଟି ବି ରହୁଛି, ପ୍ଲସ୍ ଆମର ପୁରୁଣା ବାଇକ୍ ଏକ୍ସଚେଞ୍ଜ କରିକି ବି ଆପଣ ନୂଆ ଗାଡ଼ି ବି ନେଇପାରୁଛନ୍ତି। ତା'ପରେ ପ୍ଲସ୍ ଆଉ ଗୋଟେ କଥା କ'ଣ କହିବି, ଆସନ୍ତୁ ଶୋରୁମ୍କୁ, ଆସନ୍ତୁ ଶୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନିଅନ୍ତୁ। ମନପସନ୍ଦର ମଡ଼େଲ୍ ବି ଅଛି ଆପଣଙ୍କର, ଭେରାଇଟି ବି ଅଲ୍ ମାନେ ଭଲ କଲର୍ ବି ଅଛି, ଆପଣ ନିଜେ ଚଏସ୍ କରିକି ନେଇଯାଆନ୍ତୁ।